ମୁଁ କୌଣସି ଦଳ ବିରୁଦ୍ଧ ଗତ କଥା କହିବିନି, ମୁଁ ସିର୍ଫ ଏତିକି କହିବାକୁ ଚାହେଁ ଯେ ଭାରତବର୍ଷ ଗୋଟେ ହିନ୍ଦୁ ରାଷ୍ଟ୍ର। ଭାରତବର୍ଷରେ ଆଜି ପର୍ଯ୍ୟନ୍ତ ନା ହିନ୍ଦୁ ସଂସ୍କୃତିକୁ ସୁରକ୍ଷା ମିଳିଲେ ନା ଗୋବଂଶକୁ ସୁରକ୍ଷା ମିଳିଲେ, ଗୋମାତାର ସୁରକ୍ଷା ହେଇନି ଏପର୍ଯ୍ୟନ୍ତ। ଯେଉଁଦିନ ଭାରତବର୍ଷରେ ଗୋମାତା ସୁରକ୍ଷା ଆଇନ କଡ଼ାକଡ଼ି ଭାବରେ ଲାଗୁ ହେବ ପ୍ରତ୍ୟେକ ରାଜ୍ୟ, ପ୍ରତ୍ୟେକ ଗଳି, ପ୍ରତ୍ୟେକ ସହରରେ, ସେଦିନ ମୁଁ ଜାଣିବି ଯେ ପ୍ରକୃତରେ ରାମ ରାଜ୍ୟ ଆସିଲା। କିନ୍ତୁ ଯେପର୍ଯ୍ୟନ୍ତ ଭାରତବର୍ଷରେ ଗୋ ସୁରକ୍ଷା ଆଇନ ଆସିନି, ସେ ପର୍ଯ୍ୟନ୍ତ ମୁଁ କହିବି ଯେ କୌଣସି ସରକାର କିଛି ପ୍ରଫିଟ୍ କରୁନାହାନ୍ତି। କାରଣ ଗୋଟେ ଗୋମାତା ଅକ୍ସିଜେନ୍ ଦିଏ, ଗୋଟେ ଗଛ ଅକ୍ସିଜେନ୍ ଦିଏ, କିନ୍ତୁ ଏ ଜିନିଷ WHO ପ୍ରୁଫ୍ କରିସାରିଲେ, ତାହେଲେ ଭାରତବର୍ଷ ଗଭର୍ଣ୍ଣମେଣ୍ଟ କାହିଁକି ଇସ୍ୟୁ କରୁନି, କାହିଁକି ଜାଣୁନି ଯେ ଗୋମାତାର ମୂଲ୍ୟ କ'ଣ? ପରିବର୍ତ୍ତନ ଶୁଣନ୍ତୁ, କିଏ ଆସିବ କିଏ ଯିବ ସେଇଟା ଅଲଗା କଥା, କିନ୍ତୁ ଯିଏ ସିଟ୍ରେ ଅଛି ସିଏ ଯଦି ଗୋମାତା ବିରୁଦ୍ଧ ଗଲା, ଗୋମାତା ଯେଉଁମାନେ ଅଣାକଟା ବର୍ତ୍ତମାନ ଭାରତବର୍ଷରେ ଯେତିକି ପରିମାଣରେ ଗୋମାତାର ସୁରକ୍ଷା ହେଉନି ବା ହଣାକଟା କରୁଛନ୍ତି, କାଟୁଛନ୍ତି, ମାଂସ ବିକୁଛନ୍ତି, ଯାହାର ପ୍ରୁଫ୍ ବର୍ତ୍ତମାନ ଆମର ଫେସବୁକ୍ରେ ବହୁତ ସଫିସିଏଣ୍ଟ ଅଛି, ଏସବୁ ହେଲା ପରେ ବି ଗଭର୍ଣ୍ଣମେଣ୍ଟ ପାଖରେ କିଛି କାର୍ଯ୍ୟକାରୀ ନାହିଁ, କିଛି ପ୍ରତିକ୍ରିୟା ନେବା ଆସୁଛନ୍ତି, ଆମେ ଦେଖୁଛେ ଲଗାତାର ଭାବରେ ହେଭି ୱେଟ୍ ଆସୁଛନ୍ତି, କିଛି ଦେଖନ୍ତୁ ପ୍ରଭାବ ଆଉ କିଛି ନାହିଁ। ଇଏ ପ୍ରଭାବ ଗୋଟେ ତରଫା ହେଇକି ରେଜଲ୍ଟ ଆମର ଏକତରଫା ହେଇସାରିଲାଣି, ଆଉ ଏଇଟା ଭାରତୀୟ ଜନତା ପକ୍ଷରେ ହେଇସାରିଲାଣି। ଆଜିର ଯେଉଁ ଉତ୍ସବ ଦେଖୁଛନ୍ତି ଏଠି ଲୋକମାନେ ଲିଙ୍ଗରାଜ ମାଟିରେ, ସତ୍ୟ ମାଟିରେ, ବହୁ ସେ ଲିଙ୍ଗରାଜଙ୍କର ମାଟିରେ ଏଠି ଯେତେ ଜନ ସମୁଦ୍ର ମାଡ଼ି ଆସିଛନ୍ତି, ଇଏ କୌଣସି ରାଲି ନୁହଁ, ଇଏ ବିଜୟର ଉତ୍ସବ ଆମେ ପାଳନ କରୁଛୁ। ଇଏ ଇଲେକ୍ସନ୍ ପୂର୍ବରୁ ଯେଉଁ ବିଜୟର ଉତ୍ସବ ଆମେ ପାଳନ କରୁଛୁ, ଏଠି ଜାଣିପାରନ୍ତୁ ଏଠାର ଜନପ୍ରତିନିଧି ମାନେ ଜନପ୍ରତିନିଧି ଯେଉଁମାନେ ଲଢ଼ୁଛନ୍ତି ସେମାନେ ଏକତରଫା ବିଜୟ ହୋଇସାରିଲେଣି, ଏଇଟା ଲିଙ୍ଗରାଜ ମାଟିରୁ ଏକାମ୍ରବାସୀମାନେ ସୂଚାଇ ଦେଲେ। ଲଗାତାର ଭାବରେ ଆମେ ଦେଖୁଛେ, ଯଦି କହିବା ପ୍ରଥମେ ଦେଖିଥିଲେ ଜନପଥରେ ଗୋଟେ ମେଗା ରୋଡ୍ ଶୋ ହୋଇଥିଲା, ଆଜି ମଧ୍ୟ ଗୋଟେ ମେଗା ରୋଡ୍ ଶୋ, କାଲି ମଧ୍ୟ ଦେଖିବା ଉତ୍ତର ନିର୍ବାଚନରେ ହେମା ମାଳିନୀ ମଧ୍ୟ ଗୋଟେ ଜନସଭା କରୁଛନ୍ତି, କେତେ ପ୍ରଭାବ? ଆଜ୍ଞା, ଏଇଟା ରୋଡ୍ ଶୋ, ମୁଁ ଆପଣ ବାରବାର କହୁଛି ଏଇଟା ରୋଡ୍ ଶୋ ନୁହେଁ, ଏଇଟା ବିଜୟର ଉତ୍ସବ ଆମେ ପାଳନ କରୁଛୁ, ଏକତରଫା ବିଜୟର ଉତ୍ସବ ପାଳନ କରୁଛୁ। ଆଉ ଏଠି ଦେଖନ୍ତୁ ଦେଶର ପ୍ରଧାନ ସେବକ ଆସିଛନ୍ତି ଲୋକଙ୍କ ସହିତ ମିଶିବା ପାଇଁ, ଆମର ଭାରତୀୟ ଜନତା ପାର୍ଟିର ଯେ କେନ୍ଦ୍ର ଅଧ୍ୟକ୍ଷ ଅଛନ୍ତି, ନ୍ୟାସନାଲ୍ ଅଧ୍ୟକ୍ଷ ଅଛନ୍ତି JP Nadda ଜୀ ଆସିଛନ୍ତି ଲୋକମାନଙ୍କ ପାଖକୁ, କାଲି ହେମା ମାଳିନୀ ଜୀ ଆସିଛନ୍ତି ଲୋକମାନଙ୍କ ପାଖକୁ, ଆମେ ଜନସାଧାରଣ ପାଖକୁ ଯାଉଛୁ ଜନପ୍ରତିନିଧି ନେଇକି ତାଙ୍କର ପ୍ରଧାନ ସେବକ ହିସାବରେ। କିନ୍ତୁ ଏଠି ମୁଖ୍ୟମନ୍ତ୍ରୀ ହେଲିକପ୍ଟର ବୁଲୁଛନ୍ତି, ଗୋଟେ ତାମିଲ ଶାସନକୁ ପାଖରେ ବସେଇକି ହେଲିକପ୍ଟର ବୁଲିକି କୌଣସି କାର୍ଯ୍ୟକର୍ତ୍ତାମାନଙ୍କୁ ନବୀନ ବାବୁଙ୍କ ପାଖରେ ବସାଉନାହାନ୍ତି, କୌଣସି ସାଂସଦମାନଙ୍କୁ ନବୀନ ବାବୁ ପାଖରେ ବସାଉନାହାନ୍ତି, କୌଣସି ବିଧାୟକମାନଙ୍କୁ ନବୀନ ପାଖରେ ବସାଉନାହାନ୍ତି, ଇଏ ହେଲା ଦୁଃଖର ବିଷୟ ଆଜ୍ଞା। କିନ୍ତୁ ଆମେ ଦେଶର ସେବକ ହିସାବରେ ଆମେ ଲୋକଙ୍କ ପାଖକୁ ଯାଉଛୁ, ଯେତେ ବି ହେଭି ୱେଟ୍ ଆସନ୍ତୁ ସମସ୍ତେ ଲୋକଙ୍କ ପାଖକୁ ଯିବେ, ଲୋକଙ୍କ ପାଖ ଦୁଃଖ ବୁଝିବେ, ଆଉ ପରିବର୍ତ୍ତନ ଆସିବ, ଯୁବ ନିଯୁକ୍ତି ହେବ, ମା ମାଉସୀମାନେ ଏଠି ପ୍ରଧାନ ମାନେ ପ୍ରଧାନ ସେବକଙ୍କର ଆଶୀର୍ବାଦ ପାଇବେ, ପ୍ରଧାନ ସେବକଙ୍କର ପାଖରେ ମିଶିକି ଚାଲିବେ। ଭାବରେ ରଶ୍ମି, ଆପଣ ଯେମିତି ପୁରା ପ୍ରତିକ୍ରିୟା ଶୁଣୁଥିଲେ, ବେଶ ଉତ୍ସାହିତ ଅଛନ୍ତି BJP କର୍ମୀମାନେ, ଯେଉଁମାନେ ଅଛନ୍ତି ବେଶ ଉତ୍ସାହିତ ଅଛନ୍ତି, କାରଣ ଇଏ କେଉଁଠି ନା କେଉଁଠି ଗୋଟେ ବଡ଼ ପ୍ରଭାବ ମଧ୍ୟ ପକାଇବ, କାରଣ ଆମେ ଲଗାତାର ଭାବରେ ଯେମିତି ଦେଖୁଛେ ଏଇ ସପ୍ତାହ ମଧ୍ୟରେ ତିନି ଜଣ ହେଭି ୱେଟ୍ ଆସିଛନ୍ତି ରାଜ୍ୟକୁ, ଏବଂ ରୋଡ୍ ଶୋ କଥା କୁହନ୍ତୁ ବା ସମାବେଶ କଥା କୁହନ୍ତୁ, କେଉଁଠି ନା କେଉଁଠି କରୁଛନ୍ତି ଏବଂ ଗୋଟେ ବଡ଼ ପ୍ରଭାବ ପକାଉଛୁ। ବିଶେଷ କରି ଭୁବନେଶ୍ୱର କଥା ଯଦି ଆମେ ଦେଖୁଛେ, ଭୁବନେଶ୍ୱର ପ୍ରଥମେ ମଧ୍ୟ ନିର୍ବାଚନ ମଣ୍ଡଳୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଥିଲେ ଏବଂ 10 ତାରିଖରେ ଗୋଟେ ମେଗା ରୋଡ୍ ଶୋ କରିଥିଲେ। ପରବର୍ତ୍ତୀ ସମୟରେ ଆଜି ଆମେ ଯାହା ଦେଖିଲେ JP Nadda ଆସିଛନ୍ତି ଏବଂ ରୋଡ୍ ଶୋ କରୁଛନ୍ତି, ଯାହାକି ଏକାମ୍ର ନିର୍ବାଚନ ମଣ୍ଡଳୀରେ, ଏବଂ ଆସନ୍ତାକାଲି ମଧ୍ୟ ଆମେ ଦେଖିବା ଉତ୍ତର ନିର୍ବାଚନ ମଣ୍ଡଳୀରେ ହେମା ମାଳିନୀ, ଡ୍ରିମ୍ ଗାର୍ଲ ହେମା ମାଳିନୀ ମଧ୍ୟ ଆସୁଛନ୍ତି, ଗୋଟେ ଜନସମାବେଶ କରିବେ। ଇଏ କେଉଁଠି ନା କେଉଁଠି ଗୋଟେ ବଡ଼ ପ୍ରଭାବ ପକାଇବ ଭୋଟରମାନଙ୍କ ଭିତରେ, ଏବଂ BJP ଯେଉଁ ଲୋକ କଲ୍ୟାଣ ଯୋଜନାମାନ ରହିଛି ତାହାକୁ ମଧ୍ୟ ପହଞ୍ଚାଇବାକୁ ଏଇ ହେଭି ୱେଟ୍ ମାନେ ମଧ୍ୟ ଚେଷ୍ଟା କରୁଛନ୍ତି। जदि आपण को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।